नमस्कार मो यूट्यूब चैनल प्राजी 12 को स्वागत। चलतु आज आम पाल्हड़ा सहर को जीवा आउ सेठी दर्शन करने पाल्हड़ार इष्टदेवी माँ कुंडेईबीरा ठाकुराणी को और माँ का जन्म वृत्तांत माँ महिमा पूजकों मुखर शुणा। पाल्हड़ा ହେଉଛି ଓଡ଼ିଶାର ଅନୁଗୁଳ ଜିଲ୍ଲାର ଏକ ସୁନ୍ଦର ଛୋଟ ସହର ଯାହା NH6 ଓ NH23 ର ସନ୍ଧିସ୍ଥଳରେ ଅବସ୍ଥିତ। ଅନୁଗୁଳରୁ ପ୍ରାୟ 91 କିଲୋମିଟର ଉତ୍ତର ଦିଗରେ ଏହା ଅବସ୍ଥିତ। ଅନୁଗୁଳ ଜିଲ୍ଲାର ଏକ ସବ୍ ଡିଭିଜନର ମୁଖ୍ୟ କାର୍ଯ୍ୟାଳୟ ହେଉଛି ପାଲ୍ହଡ଼ା। ଟିକିଏ ପୂର୍ବରୁ ଆପଣମାନେ ଯେଉଁ ଗେଟ୍ଟି ଦେଖିଲେ ସେହି ଗେଟ୍ଟି ହେଉଛି ମାଙ୍କ ମନ୍ଦିରକୁ ଯିବାର ପ୍ରବେଶ ଦ୍ୱାର। ଏହା ପାଲ୍ହଡ଼ାର ମେନ୍ ମାର୍କେଟରେ ହିଁ ରହିଅଛି। ବର୍ତ୍ତମାନ ମାଙ୍କ ମନ୍ଦିରର ସୁନ୍ଦରୀକରଣ ଏବଂ ନୂତନ ଭାବେ ପୁନର୍ନିର୍ମାଣ କାର୍ଯ୍ୟ ଚାଲିଅଛି। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ ଏବଂ ଏବେ ଆପଣମାନେ ଯେଉଁ ଜାଗାଟିକୁ ଦେଖୁଛନ୍ତି ତାହା ହେଉଛି ମାଙ୍କର ଯଜ୍ଞସ୍ଥଳ। ପାଲ୍ହଡ଼ାର ଅଧିଷ୍ଠାତ୍ରୀ ଦେବୀ ମା କୁଣ୍ଢେଇବୀରା ମାଙ୍କ ଉପରେ ସ୍ଥାନୀୟ ଲୋକଙ୍କ ପ୍ରମୁଖ ଆସ୍ଥା। ଲୋକମାନଙ୍କର ବିଶ୍ୱାସ ଅଛି ଯେ ସମସ୍ୟା କିମ୍ବା ବିପଦ ସମୟରେ ମାଙ୍କ ଶକ୍ତି ପାଲ୍ହଡ଼ା ଓ ତାହାର ଲୋକମାନଙ୍କୁ ସୁରକ୍ଷା ପ୍ରଦାନ କରେ। ଲୋକଙ୍କ ମୁଖରୁ ଶୁଣାଯାଏ ଯେ ମା କୁଣ୍ଢେଇବୀରା ଠାକୁରାଣୀ ଆଶ୍ୱିନ ମାସର ପୂର୍ଣ୍ଣିମା ତିଥିରେ ଆବିର୍ଭୂତ ହୋଇଥିଲେ। ପ୍ରତ୍ୟେକ ମଙ୍ଗଳବାର ଦିନ ମାଙ୍କ ପାଖରେ ମାର୍ଜନା ହୋଇଥାଏ ଏବଂ ଏହି ଦିନ ହିଁ ମାଙ୍କ ପାଖରେ ମାନସିକ ଗୁଆ ଓ ନଡ଼ିଆ ବସିଥାଏ। ପୂଜକଙ୍କ କହିବା ହିସାବରେ କିଛି ନିର୍ଦ୍ଦିଷ୍ଟ ସମୟ ପରେ ହିଁ ପ୍ରତ୍ୟେକ ମାନସିକକାରୀଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏପରି କେହି ନାହାନ୍ତି ଯିଏକି ମାଙ୍କୁ ଡାକିଛି ଏବଂ ମା ତାର କଥା ଶୁଣି ନାହାନ୍ତି ବା ତାର ଗୁହାରି ଶୁଣି ନାହାନ୍ତି। ମା ପ୍ରତ୍ୟେକ ଜୀବର ଗୁହାରି ଶୁଣିଥାନ୍ତି। 4ଟି ବଡ଼ ସଂକ୍ରାନ୍ତିରେ ହିଁ ବିଭିନ୍ନ ଜାଗାରୁ ବ୍ରାହ୍ମଣମାନେ ଆସି ଏଠାରେ ଯଜ୍ଞ କାର୍ଯ୍ୟ କରିଥାନ୍ତି। ସେଠି ପ୍ରତ୍ୟେକ ମଙ୍ଗଳବାର କ୍ଷୀରି ପୁରୀ ଭୋଗ ଭକ୍ତଙ୍କ ଗହଣରେ ବଣ୍ଟା ଯାଇଥାଏ। ଆମେ ସେହି ସ୍ଥଳକୁ ଯାଇ ଲୋକଙ୍କୁ ପଚାରିକି ଏହିସବୁ କଥା ଜାଣିପାରିଲୁ। ଏବେ ଚାଲନ୍ତୁ ଆମେ ମାଙ୍କୁ ଟିକିଏ ଶାନ୍ତିରେ ଦର୍ଶନ କରିବା। ମାଙ୍କ ଦର୍ଶନ ତ କଲେ, ତାହେଲେ ଚାଲନ୍ତୁ ନା ଏବେ ସିଧାସଳଖ ପୂଜକଙ୍କ ମୁଖରୁ ମାଙ୍କ ଆବିର୍ଭାବର ବୃତ୍ତାନ୍ତ ଶୁଣିବା ଓ ମା କୁଣ୍ଢେଇବୀରାଙ୍କ ଚରଣେ ନମନ କରି ତାଙ୍କର କୃପା ଭିକ୍ଷା କରିବା। ତାହେଲେ ଚାଲନ୍ତୁ। ଜୟ ମା କୁଣ୍ଢେଇବୀରା। ମାଙ୍କର ଇତିହାସ ବର୍ଣ୍ଣନା କରୁଛି। ଏହି ମା ବହୁତ ପୂର୍ବରୁ ଆବିର୍ଭାବ ହୋଇଛନ୍ତି ଏବଂ ଏହି ଆବିର୍ଭୂତା ମା ଦେବୀ ମା କୁଣ୍ଢେଇବୀରାଙ୍କର ଜନ୍ମ ବୃତ୍ତାନ୍ତ ମୁଁ ଯେତିକି ଜାଣିଛି ପୂଜକ ହିସାବରେ ତାହା ମୁଁ ଅନୁବାଦନ କରୁଛି। ଏଠାରେ କପଟ ଆଉ ଛଞ୍ଚାଣ ତାଙ୍କର ଘମାଘୋଟ ଯୁଦ୍ଧ ଲାଗିଲା। ସେଠି ଆଙ୍କୁଲ ଗଛ ଫାସି ଗଛ ଏଡ଼େ ପରିପୂର୍ଣ୍ଣ ଥିଲା। ଏଥିରେ କପଟ ଛଞ୍ଚାଣକୁ ଜିତି ସେ ନିଜେ ଗୋଟେ ରାଜା ବନିଗଲା। ସେହି ସମୟରେ ଏହି ଦୃଶ୍ୟ ଦେଖୁଥିଲା କଣ୍ଢେଇ ବାବୁ ବୋଲି ନାମୀ। ସେ ଯାଇ ରାଜାଙ୍କୁ ଦେଖିଲା ଏବଂ କହିଲା, ରାଜା ସାହେବ, ଏଇଠାରେ ଆମର ଯେଉଁ କପଟ ଛଞ୍ଚାଣ ମାଡ଼ି ଛଞ୍ଚାଣ ହାରିଯାଇଛି ଏବଂ କପଟଟି ଛୁଆଟି ଜିତି ଯାଇଛି। ଇଏ ତ ବଡ଼ ଆଶ୍ଚର୍ଯ୍ୟର କଥା। ଏବେ ଯାଇ ସେ ରାଜାଙ୍କ ପରିଷଦ ନେଇ ସେହି ରାଜା ଆସିଲେ, ଦେଖିଲେ ପ୍ରକୃତ ଘଟଣା ସତ ଏବଂ କଣ୍ଢେଇ ନାହିଁ। ସେଇଠାରେ ସେ ଆତ୍ମହତ୍ୟା କରିଛନ୍ତି ଏବଂ ଆତ୍ମହତ୍ୟା ନୁହଁ ତ ତାର ସଂଜ୍ଞାହୀନ ଅବସ୍ଥାରେ ସେ ପଡ଼ିଛନ୍ତି। ସେଇଠାରୁ ସେ ଆବିର୍ଭୂତ ହୋଇଗଲେ। ସେ ନିର୍ବାଣ ହୋଇ ରାଜାଙ୍କୁ ସ୍ୱପ୍ନାଦେଶରେ କହିଲେ, ତୁ ଏଠି ଗୋଟିଏ ମନ୍ଦିର କରିଦେ, ତାହେଲେ ନାମ ହେବ କୁଣ୍ଢେଇବୀରା। ସେତିକି ମୁଁ ଜାଣିଛି। ପୂଜକଙ୍କ ମୁଖରୁ ମାଙ୍କ କଥା ଶୁଣି ସାରିଲା ପରେ ମାଙ୍କୁ ମୁଣ୍ଡିଆ ମାରି ଆମେମାନେ ମଧ୍ୟ ଘର ଅଭିମୁଖେ ଚାଲିଲୁ। ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ।
ଠାକୁରାଣୀଙ୍କ ମହିମା ଅଧିକ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆପଣଙ୍କ ସେୟାରଟି ବହୁତ ମୂଲ୍ୟବାନ। ପ୍ଲିଜ୍ ସେୟାର କରିଦିଅନ୍ତୁ। ଜୟ ମା କୁଣ୍ଢେଇ ବୀର।